ପରିବର୍ତ୍ତନ ଆମେ କିଛି ଆସନ ସଭାସନରେ କରିବା, ବସିଯିବା ଏବଂ ଦୁଇ କହୁଣୀ ସାହାଯ୍ୟରେ ଧୀରେ ଧୀରେ ସଭାସନରେ ଶୋଇଯିବା। ବର୍ତ୍ତମାନ ଦୁଇ ଗୋଡ଼କୁ ପାଖକୁ ଆଣିବା, ଦୁଇ ହାତକୁ କାନ୍ଥ ସମାନ୍ତରରେ ସିଧା କରିବା, ଆଣ୍ଠୁ ପାଖରୁ ଦୁଇ ଗୋଡ଼କୁ ଫୋଲ୍ଡ କରିବା। ବର୍ତ୍ତମାନ ଦୁଇ ପାଦ ମଧ୍ୟରେ 1.5-2 ଫୁଟ ପର୍ଯ୍ୟନ୍ତ ବ୍ୟବଧାନ ରଖିବା, କ୍ରସ୍ ଲେଗ୍ ନିକୁ କରିବା। 1-2 ଆଣ୍ଠୁ ଯେଉଁ ପଟେ ଯିବ ବିପରୀତ ଦିଗରେ ମୁଣ୍ଡକୁ ବୁଲାଇବା। 3-4-5-6-7-8-9-10 ଏଇ ଅବସ୍ଥାରେ କିଛି ସମୟ ରହିବା ଏବଂ ଲୋୟର ବ୍ୟାକ୍ରେ କମରରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା, ଶ୍ୱାସ ପ୍ରଶ୍ୱାସ ମଧ୍ୟରେ ସହଜ ଅବସ୍ଥାକୁ ଆଣିବା। ସହଜ ଅବସ୍ଥାକୁ ଆସିବା, ନର୍ମାଲ ଅବସ୍ଥାକୁ ଆସିବା। ପୁଣି ଡାହାଣ ଗୋଡ଼ର ଆଣ୍ଠୁକୁ ବାଁ ଗୋଡ଼ର ପାଦ ଆଙ୍ଗୁଳି ପାଖକୁ ଆଣିବା ଏବଂ ମୁଣ୍ଡକୁ ଡାହାଣ ପଟକୁ ମୋଡ଼ିବା। ଏହି ଅବସ୍ଥାରେ କିଛି ସମୟ ରହିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରହିବ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, କମର ଉପରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା ଏବଂ ଶ୍ୱାସ ପ୍ରଶ୍ୱାସ ମଧ୍ୟରେ ବିଶ୍ରାମ ଦେବା। ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଆସିବା ଏବଂ ଦୁଇ ପାଦକୁ ପାଖକୁ ଆଣିବା, ବାଁ ଗୋଡ଼କୁ ସିଧା କରିବା, ଲମ୍ବର ଷ୍ଟ୍ରେଚ୍, ଏକ ପାଦ ଲମ୍ବର ଷ୍ଟ୍ରେଚ୍ କରିବା ଗୋଟେ ଗୋଡ଼, ଡାହାଣ ପାଦକୁ ବାଁ ଆଣ୍ଠୁ ପାଖରେ ରଖିବା ଏବଂ ତଳକୁ ଆଣିବା, ଶ୍ୱାସ ନେଇ ନେଇ ଉପରକୁ ଆସିବା। 1 ପୁଣି ତଳକୁ ନେବା। 2-3-4-5 ଡାହାଣ ଗୋଡ଼କୁ ସିଧା କରିବା, ପୁଣି ବାଁ ଗୋଡ଼କୁ ବାଁ ପାଦକୁ ଡାହାଣ ଆଣ୍ଠୁ ପାଖରେ ରଖିବା ଏବଂ ଗୋଟେ ପଟକୁ ମୋଡ଼ିବା। 1-2-3-4-5 ଧୀରେ ଧୀରେ ସିଧା କରିବା ଏବଂ ବିଶ୍ରାମ ଅବସ୍ଥାରେ ରହିବା। ବର୍ତ୍ତମାନ ଦୁଇ ଗୋଡ଼କୁ ଫୋଲ୍ଡ କରିବା, ଫୋଲ୍ଡେଡ୍ ଲେଗ୍ ଲମ୍ବର ଷ୍ଟ୍ରେଚ୍ ମର୍କଟ ଆସନରେ କରିବା। ବର୍ତ୍ତମାନ ଦୁଇ ଆଣ୍ଠୁକୁ ବାଁ ପଟକୁ ନେବା, ମୁଣ୍ଡକୁ ଡାହାଣ ଦିଗକୁ ବୁଲାଇବା। 1-2 ଶ୍ୱାସ ଛାଡ଼ି ଛାଡ଼ି, ଶ୍ୱାସ ନେଇ ନେଇ ମଝିକୁ ଆସିବା। 3 ଶ୍ୱାସ ଛାଡ଼ି ଛାଡ଼ି ଗୋଟେ ପଟକୁ ଯିବା। 4-5-6-7-8-9-10 ଏବଂ ଏହି ଅବସ୍ଥାରେ ରହିବା କିଛି ସମୟ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ପେଟ ଉପରେ ହେଉଥିବା ସଂକୋଚନ ପ୍ରସାରଣକୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କମର ଉପରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା,
धीरे धीरे मध्यभाग को आसवा पुणी अन्नपट को मोड़ा कि समय अवस्था रहा दीर्घ श्वास प्रश्वास नवा छाड़ दीर्घ श्वास प्रश्वास ध्यान दवा आखि बंद कर पेट उपर एवं कमर उपर ध्यान दवा श्वास नवा छाड़ पेट को एवं कमर को अनुभव करिबा एक्सपांसिवनेस को प्राण शक्तिर संचार को देखिबा कमर उपरे पेट उपरे आपण जगशक्ति कार्यक्रम को देखंतु आर्गस न्यूज चैनल को सब्सक्राइब करंतु एवं बेल आइकन को क्लिक करंतु।